Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 15 ଅଗଷ୍ଟ 2025 ମସିହା, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଆଜିର ଏହି ଦିନଟି ପ୍ରତ୍ୟେକଙ୍କ ପାଇଁ ଏକ ଗୌରବର ଦିନ। ଅଗଷ୍ଟ 15 ହେଉଛି ଆମ ଦେଶର ଜାତୀୟ ପର୍ବ ଅଟେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ସେବେଠାରୁ ଅଗଷ୍ଟ ମାସ 15 ତାରିଖକୁ ଅତି ଉତ୍ସାହର ସହ ପାଳନ କରି ଆସୁଛୁ। ଏ ଭାରତର ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପୂର୍ଣ୍ଣ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ଏହାର ଲୋଲୁପ ଦୃଷ୍ଟି ପକାଇ ଆସିଛନ୍ତି। ଅତୀତରେ ବହୁବାର ଏହି ମାତୃଭୂମି ଅଧିକୃତ ହୋଇଛି। ହେଲେ ଭାରତ ବହୁ ବର୍ଷ ଧରି ତା'ର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତାର ପୂର୍ବ ସମୟ ଥିଲା ଭାରତ ପାଇଁ ବହୁତ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଇଂରେଜମାନେ ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ କରୁଥିଲେ। ଦେଶର ଧନ ସମ୍ପତ୍ତି, ବାଣିଜ୍ୟ ଦ୍ରବ୍ୟ ଲୁଟି ନେଉଥିଲେ। ପ୍ରତିବାଦ କଲେ ଲାଠି ପାହାର, ଗୁଳିମାଡ଼, ଜେଲ ଦଣ୍ଡ, ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ୁଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବର ସହ ପାଳନ କରୁ। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ଅତ୍ୟୁକ୍ତ ହେବ ନାହିଁ। ଏହି ଦିନ ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥାନ୍ତି। ଏହା ଆମ ଦେଶର ରାଷ୍ଟ୍ରୀୟ ପର୍ବ ଅଟେ। ଏହି ଦିନ ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥାଉ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆମର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଦିନ ଆମେ ଜାତୀୟ ପତାକା ଉତ୍ତୋଳନ କରିଥାଉ ଏବଂ ଏହି ବୀରମାନଙ୍କର ଦୃଢ଼ ମନୋବଳ ଓ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଆଗରେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଦେଶ ସ୍ୱାଧୀନତା ଲାଭ କଲା। ତିନି ରଙ୍ଗର ଜାତୀୟ ପତାକା ନୀଳ ଆକାଶରେ ରୋମାଞ୍ଚକ ସୃଷ୍ଟି କଲା। ଆଜି ଆମେ ସମସ୍ତେ ସେମାନଙ୍କ ବଳିଦାନ ଯୋଗୁଁ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରୁଛେ। ଆମେ ଏତିକି ଭାଗ୍ୟବାନ ଯେ ମୁକ୍ତ ଆକାଶରେ ମୌଳିକ ଅଧିକାର ନେଇ ବଞ୍ଚିପାରୁଛେ। ମୋର ବକ୍ତବ୍ୟକୁ ଅତି ଯତ୍ନର ସହ ଶୁଣିଥିବାରୁ ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଜୟ ହିନ୍ଦ।